ତମର ନନଭେଜ କଣ କଣ ସବୁ ଅଛି? କଣ ଖାଇବେ କହୁନାହାନ୍ତି? ମଟନ, ଚିକେନ। ମଟନ ଦେଖଉଛି ମତେ। ଆମ ମାମୁଁ ଘର ହଉଛି ମୟୂରଭଞ୍ଜ। ପିଲାଦିନୁ ଦେଶୀ ଛେଳି ଖାଇ ଖାଇ ପାଟି ପୁରା ବାନ୍ଧି ନେଇ ହାତରୁ ଛାଡିବନି ମଟନ। ଆଉ କଣ ହବ କଣ ଆଇଁଷରେ? ଚିଙ୍ଗୁଡି କି କଙ୍କଡା ଖାଉନାହାନ୍ତି, ବଢିଆ ହବ। ମୋ ଶାଢୀ ଘର ହଉଛି ଚିଲିକା, ଛଡୁ ରହୁଛି ହାଇଦ୍ରାବାଦରେ। ଶାଢୀ ମତେ 2 ମାସରେ ଥରେ ଡାକେ। ଚିଙ୍ଗୁଡି କଙ୍କଡା ଖୋଇ ଖୋଇ ମୋ ପାଟି ବିଣ୍ଡା ମାରିଯାଇଛି। ଏଇ ଅନେଇଲୁ, କଙ୍କଡା ଗୋଟିକ ହଉଛି 1500। ଆଉ ଚିଙ୍ଗୁଡି ଏଇ ସାଇଜର ପୁରା ମଲ୍ଲି ଫୁଲିଆ, ନାଞ୍ଜ ବାଡଉଥିବ ତୁ ଛାଟି ହେଇକି ପଡିବୁ। ଆଉ କଣ ଅଛି କହ? ତମେ ଏମିତି ଆଇଁଷ ଖାଇଲା ବାଲା କାହିଁ ତାଙ୍କୁ ରୋହି ଭାକୁର ଦଉନୁ? ମାଛ ଦେଖଉଛ ନୁହଁ, ମାଛ। ମୋ ଶ୍ୱଶୁର ଘର ହଉଛି ନଈ କୂଳରେ। ମାଛ ଖାଇ ଖାଇ ଆମେ ଥୋବରା। ଶାଶୁ ମୋର ଯୁଡିଏ ମାଛ ପଠେଇବ, ଆମର ଖାଇବୁ ପଡିଶାରେ ବାଟିବୁ। ଆମ ଘର ଯୋଉ କୁକୁର ନାହାନ୍ତି ବିଲେଇ, ତାଙ୍କୁ ଯଦି ରୋହି ଆଉ ମିରକାଳି ଦବ ସେ ଟୋଟାଲ ନାଞ୍ଜ ବୁଲେଇକି ଶୋଇବେ। ଏଇ ଅନେଇଲୁ, ଥରେ ଗୋଟେ କୁମ୍ଭୀର ପଡିଥିଲା ଜାଲରେ, ଶାଶୁ ମୋର ପଠେଇଦେଲା। ଆଉ କୁମ୍ଭୀର ମାନେ କି ଟେଷ୍ଟ, ଉପରଟା ଟିକେ ଟାଣ କିନ୍ତୁ ଭିତରଟା ପୁରା ନରମ, ସାଂଘାତିକ ଟେଷ୍ଟ। ଆଉ ଛାଡ଼ ସେ କଥା, ଆଉ କଣ ନୂଆ ଆଇଟମ କହିଲ? କାହିଁ ତମେ ନହେଲେ କଣ ଖାଇବ କହୁନ? ଆଚ୍ଛା ଭାଇ ନା, ଅକ୍ଟୋପସ ମାଂସ ହବ? ନାଇଁ, ମିସ୍ତ୍ରୀ ଆମର ସମୁଦ୍ରକୁ ଜାଲ ନେଇକି ଯାଇଛି, ଫେରି ନେଇ ଫେରିଲେ ଭାଜିକି ଦବ। ଅକ୍ଟୋପସ କାହିଁ ଶଳା ତିମି ନହେଲେ ସାର୍କ ଖାଉନୁ? ଶଳା ଏଇଟା କଣ ମ୍ୟୁଜିୟମ? ଏଠି ଆଣିକି ଅକ୍ଟୋପସ ତିମି ରଖିବି? ଆଚ୍ଛା, ତମେ ଡାଲେମା ଖାଅ? ନାଇଁ ଆଜ୍ଞା, ମୁଁ ଡାଲି ଖାଏ। କାହିଁ ଡାଲେମା ଖାଉନ? ତା ଦେହରେ ସବୁ ପରିବା ପଡୁଛି। ବେଳେ ବେଳେ ଖାଏ। କଣ ହେଲା? ନାଇଁ, ତା ଦେହରେ ସାରୁ ପଡୁଛି ତ, ସାରୁ ଖାଇଲେ ତମ ଗଲୁ ଅଂଶ ଟା ମରନ୍ତା।